କରିଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ସୁମିତ୍ରା, ସୁମିତ୍ରା ବାରିକ ଅଫିସିଆଲ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଏଇଟା ହେଉଛି ପ୍ରାୟତଃ ଭୋର 5ଟା ସମୟର ଭିଡ଼ିଓ। ଆଉ ଦେଖନ୍ତୁ, ସେ ବାପ ପୁଅ ସମସ୍ତେ ଶୋଇଛନ୍ତି। ମୋର ତ ସକାଳୁ ଉଠିଲା ମାତ୍ରେ କାମ ଆରମ୍ଭ ହୋଇଯାଏ। ମୁଁ ସକାଳୁ ଗାଧୋଇ ପାରେନି, ତଥାପି ଛୋଟ ଛୁଆ, ତେଣୁ ମୁଁ ସକାଳୁ ଉଠି ଧୁଆଧୋଇ ହୋଇ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ମୋର ଘର ଦ୍ୱାର ସବୁ ଓଳାଓଳି କରିଦେଉଛି। ଆଉ ମୁଁ କିଚେନ୍ଟା ଓଳେଇ ଦେଇଛି। ଓଳେଇକିରି ତାପରେ ଏପଟ ରୁମ୍ ବି ଅଧା ଓଳାଓଳି କରିଦେଉଛି। ଓଳାଓଳି ସାରିକିରି ତାପରେ ମୁଁ କ'ଣ କରେ ନା ରୋଷେଇ ବସେଇ ଦେଉଛି। ଆଉ ଏପଟେ ଦେଖନ୍ତୁ, ମୁଁ ରୋଷେଇ ବସେଇ ଦେଲେଣି। ଆଉ ଏମିତିରେ ବି ଏଇଟା ଶୀତ ଦିନ, ଆଉ ମୋ ପୁଅ ଯଦି, ସେ ଛୋଟ ଛୁଆଟା ନା, ସେ ଉଠିବ ଯଦି ଆଉ କିଛି ବି କାମ କରେଇ ଦେବନି। ଆଉ ସେଥିପାଇଁ ସେ ଖାଲି କାନ୍ଦିବ ଆଉ ଜମା କୋଳ ଛାଡ଼ିବନି। ସେଥିପାଇଁ ମୁଁ କ'ଣ କରେ ନା ଉଠିକି ଆଗ ରୋଷେଇ ବସେଇ ଦିଏ, ତାପରେ ଯାଇକିରି ଧୀରେ ଧୀରେ ସବୁ କାମ ମୋର କରେ। ବି ମୁଁ ପରିବା ପତ୍ର ସବୁ କାଟିଦିଏ, ଯାହା ସବୁ ତରକାରୀ କି ଭଜା ଫଜା କ'ଣ ଭାଜିବାର ଥାଏ ସବୁ କରିଦିଏ। ଏକାଟିଆ ଲୋକ, ଏପଟେ ସେପଟରେ କାମ ତ କରିହେବନି ଏକାଥରେ। ତେଣୁ ମୁଁ କ'ଣ କରେ, ରୋଷେଇ ବସେଇ ଦେଇକିରି ତାପରେ କରେ। ଆଉ ଦେଖନ୍ତୁ, ସେପଟରେ ଅଧା ଓଳେଇକିରି ଆସିଥିଲି। ଆଉ ଇଏ ତ ସବୁ ଛପା ପଡ଼ିଥିଲା। କାଲି ରାତିରେ ମୋ ପୁଅ ପାଠ ପଢ଼ୁଥିଲା ବସିକିନା ଏଇଠି, ତ ସେଗୁଡ଼ା ସବୁ ଆଉ ଉଠେଇନି। ପୁଅ କାନ୍ଦିଲା, ଆଉ ତେଣୁ ବି ବାସନ ଫାସନ ପଡ଼ିଥିଲା, ତେଣୁ ଆଉ ମୁଁ ତାକୁ ଉଠେଇ ପାରିନଥିଲି ନା। ତ ତେଣୁ ସେଗୁଡ଼ାକ ସବୁ ସକାଳୁ ଉଠା ଉଠି କରିଦେଲି। ଆଉ ଉଠା ଉଠି କରିକିରି ଏଗୁଡ଼ା ସବୁ ମୁଁ ଓଳାଓଳି କରିଦେଉଛି। ଆଉ ଏଗୁଡ଼ା ସବୁ ଓଳାଓଳି, ବାହାର ଫାହାର ସବୁ ଝଟାଝଟି କରିଦେଇକିରି ତାପରେ ମୁଁ ଯାଏ ସେପଟରେ ରୋଷେଇ କରେ। ନହେଲେ ପୁଅ ଯଦି ପୁଣି ଉଠି ପଡ଼ିବ, ଆଉ କିଛି ବି କରେଇ ଦେବନି ନା। ଆଉ ଏକାଟିଆ ଲୋକ ଯେହେତୁ, ଆଉ ଏପଟରେ କାମ କରିବାକୁ ଆଉ ସେପଟେ ଦୁଇଆଡ଼େ ସବୁଆଡ଼େ ତ କରିହେବନି ନା। ଘରେ ଛୋଟ ଛୁଆ ଥିବ, ସିଏ ହିଁ କେବଳ ବୁଝିପାରୁଥିବ ଆଉ କେମିତି ପିଲା ସମ୍ଭାଳି ପୁଣି ଘର କାମ କରିବାକୁ। ଆଉ ଏଇ ଏପଟେ ଦିନ ବି ହେଇଗଲାଣି। ଆଉ ମୁଁ ଚିନୁକୁ ପଠେଇ ଦେଇଛି କଢ଼ ତୋଳିବାକୁ। ସେ କେଉଁଠିକି ଗଲା କେଜାଣି, ଦେଖାଯାଉନି ବାରି ଭିତରେ ତ, ସେଥିଲାଗି ମୁଁ ଦେଖୁଛି କୁଆଡ଼େ ଗଲା। ଆଉ ସେ ଯାଇଛି କଢ଼ ତୋଳିବାକୁ, କଢ଼ ତୋଳିକି ଆଣିବ। ଆଉ ସକାଳୁ କଢ଼ ଆମର ସିଏ ଯାଏ ତୋଳା ତୋଳି କରିବା ପାଇଁ। ସିଏ ତାର କଢ଼ ତୋଳିକିରି ଆଣି ରଖିଦିଏ। ସେ ତାର ସକାଳୁ ଉଠିବ, ତାର ଡ୍ୟୁଟି ହେଲା ସେ କାମ। ତାପରେ ଦେଖନ୍ତୁ, ମୁଁ ମୋର ଏପଟରେ ରୋଷେଇ ଆରମ୍ଭ କରିଦେଇଛି। ଆଉ ମୋର ରୋଷେଇ ବି ସରିବା ଉପରେ ହେଲାଣି। ଆଉ ଆଳୁ ହେରିକା ସବୁ ସିଝେଇ ଦେଇଥିଲି, ଅଣ୍ଡା ଫଣ୍ଡା ସିଝେଇକିରି ଦେଖନ୍ତୁ ମୁଁ ତାକୁ ସବୁ ଭାଜିକି ଥୋଇ ଦେଇଛି। ଏପଟରେ କଢ଼େଇ ବି ବସେଇ ଦେଲେଣି ତରକାରୀ କରିବା ପାଇଁ। ଆଉ ଜଲ୍ଦି ଜଲ୍ଦି ମୋର ବି ହେଇ ତରକାରୀ ହେଇଗଲା। ଆଉ ଜଲ୍ଦି ଜଲ୍ଦି ସବୁ ସାରି ଦେଉଛି, କାରଣ ତାଙ୍କର ଡ୍ୟୁଟି ଟାଇମ୍ ହେଲାଣି, ସେ ଡ୍ୟୁଟି ଯିବେ। ଚିନୁ ବ୍ରସ୍ କରିକି ଆସିଲାଣି, ସିଏ ବି ଖାଇବ ତାର, ସେ ପଢ଼ିବ, ଟ୍ୟୁସନ୍ ଯିବ ପୁଣି। ଆଉ ସେଥିପାଇଁ ମୁଁ ୟାଙ୍କର ହେଇ ଟିଫିନ୍ ସଜାଡ଼ି ଦେଲି। ସେ ଖାଇସାରିକିରି ସେ ତାଙ୍କର ଟିଫିନ୍ ନେଇକିରି ଏନେ ପଳେଇବେ। ଟିଫିନ୍ ନେଇସାରିଲା ପରେ ଆହୁରି ବହୁତ କାମ ରହିଲାଣି ବାକି। ଆଜି ଆମର ଛୁତିକିଆ ସରୁଛି, ତେଣୁ ଘର ଦ୍ୱାର ସବୁ ସଫାସଫି ହେବ। ତେଣୁ ମୁଁ ଆଗରୁ ପୁଅକୁ ହେଇ ଖାଇବାକୁ ଦେଇଦେଲି। ଆଉ ଖାଇବାକୁ ଦେଇ ସାରିଲା ପରେ ଗଲି ଛାତ ଉପରକୁ ଗଲି ମାଉସୀ ପାଖରେ। ଭାବିଥିଲି ପୁଅକୁ ଟିକେ ଛାଡ଼ିକିନା, ଆଉ ସେ ଉଠି ପଡ଼ିଥିଲା ନା, ତାକୁ ମୁଁ, ସେ ଛୋଟ ଛୁଆଟା, ସେ ଜମା ମୋ କୋଳ ଛାଡ଼ୁନି। ହେଲେ ଭାବିଥିଲି ମାଉସୀ ପାଖରେ ଛାଡ଼ିକିନା ମୁଁ ସଫାସଫି ଟିକେ କରିଦେବି। ହେଲେ ସେ ମାଉସୀ ପାଖରେ ରହିଲାନି, କାନ୍ଦିଲା। ମୋ କୋଳରେ ସେ ସେମିତି ବସିଛି ଆଉ ଭାରି ହଇରାଣ କରୁଛି। ଆଉ ଏଇ ମାଉସୀ ଏଠି ଠିଆ ହେଇଛନ୍ତି। ଆଉ ପୁଣି ଗଲା, ମାଉସୀଙ୍କ ପାଖକୁ ଗଲା। ମୁଁ ତାଙ୍କ ପାଖରେ ନେଇ ଛାଡ଼ିଦେଲି। ଆଉ ଟିକେ ବୁଝିଲାରୁ ଯାଇକିନା ମାଉସୀଙ୍କ ପାଖରେ ସେଠି ବସିକି ଖେଳିଲା। ଆଉ ମାଉସୀ ବି ଆସିକିରି ତା ପାଖରେ ଟିକେ ବସିକିରି ହେଇ ଖେଳୁଛନ୍ତି। ଆଉ ଖେଳୁଛନ୍ତି ବୋଲି ତା ମନ ଟିକେ ବୁଝିଲାରୁ ଯାଇକି ବସିଲା। ଆଉ ତା ଭାଇକି ବି ଦେଖିଲା, ଚିନୁକୁ ଦେଖିଲା। ତ୍ରୟମ ଦୁଇ ଜଣ ଯାକ ସେଇଠି ଗୋଟେ ଜାଗାରେ ରହି ବସିଛନ୍ତି, ମାଉସୀ ଅଛି। ଆଉ ମୁଁ ବି ଏପଟେ ଜଲ୍ଦି ଜଲ୍ଦି ସଫାସଫି କରିଦେଇକିରି ମୁଁ କ'ଣ କଲି ନା ଆସି ତ୍ରୟମକୁ ବି, ତାର ଅପରିଷ୍କାର ହେଇଥିଲା, ତାକୁ ବି ସଫାସଫି କରି ତାର ଡ୍ରେସ୍ ଟିକେ ବଦଳାଇ ଦେଲି। ବଦଳାଇ ଦେଇ ତାପରେ ବହୁତ ଦିନ ହେଲାଣି ଆମର ଠାକୁର ପୂଜା ହେଇନଥିଲା, ଆସି 10-12 ଦିନ ହେଲାଣି। ତେଣୁ ମୁଁ ସବୁ ଝଡ଼ାଝଡ଼ି କରି ଆଉ ଘର ଫର ପୋଛାପୋଛି କରିଦେଇଥିଲି। କେବଳ ଠାକୁରଙ୍କ ପାଖଟା ପୋଛାପୋଛି କରିନଥିଲି। ତାକୁ ସବୁ ପୋଛାପୋଛି କରି ସଫାସଫି କରିଦେଉଛି। ଆଉ କରିକିନା ଠାକୁରଙ୍କ ପୂଜା ବି ମୁଁ ଜଲ୍ଦି ଜଲ୍ଦି ସାରିବାକୁ ଚାହୁଁଛି, କାରଣ ମୋ ପୁଅ ଶୋଇବା ଟାଇମ୍ ହେଲାଣି, ସେ ଖାଇନି। ଆଉ ସକାଳେ ଯାହା ଖାଇଥିଲା ଉଠିଲା ପରେ। ଆଉ ସେଥିପାଇଁ ମୁଁ ହେଇ ଏଠି ସବୁ ଠାକୁରଙ୍କ ସାମାନ ସବୁ ଯାକ କଢ଼ାକଢ଼ି କରି, ଝଡ଼ାଝଡ଼ି କରିକିରି ସବୁ ସଫାସଫି କରିଦେଲି। ଆଉ ଚାଲିଛି ମୋର ସଫାସଫି ଚାଲିଛି ସେଠି। ଆଉ ବହୁତ କାମ ହେଇଯାଉଛି ନା, ଛୋଟ ଛୁଆ ଥିଲେ ବହୁତ କାମ। ହେଇ ସିଏ ତା'ର ଖେଳୁଛି, ତାକୁ ପୁଅକୁ ଦେଖିକିରି ସେ ହସୁଛି। ସେ ଖାଲି ଯାଉଛି, ସେ ଟିଭି ପାଖକୁ ଯାଉଛି, ଖାଲି କାଗଜପତ୍ର କ'ଣ ଅଛି ଟଣାଟଣି କରିବ ବୋଲି। ଯାହା ଯେଉଁଠି ଅଛି ସବୁ ଟାଣୁଛି, କିଛି ରଖିବାସ କରିଦେଉନି, ସେ ରଖେଇ ଦେଉନି ଘରେ। ଆଉ ମୁଁ ବି ମୋ ପୁଅର ଛୁଟି ବୋଲି, ସେ ଟିକେ ଘରେ ଅଛି ବୋଲି ଟିକେ ମୋତେ ଆଉ ଏତେ କଷ୍ଟ କରିବାକୁ ପଡ଼ୁନି। ନହେଲେ ସେ ଯଦି ସ୍କୁଲ ଯାଇଥାନ୍ତା, ତାହେଲେ ମୁଁ ବହୁତ ହଇରାଣ ହେଇଥାନ୍ତି, କିଛି ବି କାମ କରିଦେଇନଥାନ୍ତା। ଆଉ ସେଥିପାଇଁ ସେ ତାକୁ ଟିକେ ଜଗିଛି ଆଉ ମୁଁ ମୋର ଇଆଡ଼େ ସବୁ କରିଦେଉଛି। ଆଉ ଝଡ଼ାଝଡ଼ି କରି, ସଫାସଫି କରି, ଆଉ ୟାକୁ ସବୁ ପୋଛାପୋଛି କରି ସବୁ ସଫାସଫି କରି, ତାପରେ କ'ଣ କଲି ନା ମୋ ପୁଅକୁ ଖୁଆଇଦେଲି। ଆଉ ସେ ଖାଇନଥିଲା, ଆଉ ତାକୁ ଖୁଆଇ ଦେଉଛି ଏଇ। ଆଉ ସେ ଖାଇଦେଲେ ତାକୁ ଖେଳିବାକୁ ଛାଡ଼ିଦେବି, ସେ ତା'ର ଖେଳିବ। ମୁଁ ମୋର ପୁଣି ରୋଷେଇବାସ କରିବି, ଆହୁରି ପୁଣି କେତେ କାମ ଅଛି। ଆଉ ତାକୁ ଖୁଆଇ ଦେଉଛି ଏଇଠି, ସେ ଖାଉଛି। ଦେଖନ୍ତୁ ସେ କେମିତି ହେଉଛି, ଜମା ଖାଉନି, ବହୁତ ଦୁଷ୍ଟ ହେଉଛି, ବହୁତ ହଇରାଣ କରୁଛି। ଆଉ ସେ ଖାଇଦେଲା। ଆଉ ଖାଇସାରିଲା ପରେ ତାକୁ ଏଇଠି ଛାଡ଼ିଦେଲି ଖେଳିବା ପାଇଁ। ଆଉ ସିଏ ତା'ର ଖେଳୁଛି। ଆଉ ଏଇଠି ନଡ଼ିଆ ଥୁଆ ହେଇଥିଲା ତ, ସେଥିରେ ଖେଳୁଛି। ସେ ଟା ଟା କରୁଛି, ନାକ ଟେକି ଟେକି ହସୁଛି ମୋ ପୁଅ। ଏଇ ନାକକୁ ମୁଁ ଯେମିତି କହୁଥିଲି ତାକୁ କରିବା ପାଇଁ, ସେ ପୁରା ସେମିତି ହିଁ କରୁଛି, ଡିଟୋ। ତାପରେ ମୋର ତାକୁ ଛାଡ଼ିଦେଇ ଆସି ରୋଷେଇ ବସେଇଲି। ଆମେ ମା ପୁଅ ଖାଇବୁ ନା, ଆଉ ତା ପାଇଁ ସିଝା କରିବି। ମୁଁ ତ ମୋ ପୁଅକୁ ସିଝାରେ ଗାଜର, ବିଟ୍ ଆଉ ପପିତା, କଦଳୀ ଆଉ ଡାଲି ଏଗୁଡ଼ା ସବୁ ଦେଉଛି ସିଝାରେ ଖାଇବା ପାଇଁ। ଆଉ ଆପଣମାନେ ଆପଣ ପିଲାଙ୍କୁ, ଛୋଟ ଛୁଆକୁ, 9-10 ମାସର ଛୁଆକୁ କ'ଣ ଦେଉଛନ୍ତି, ନିଶ୍ଚିତ କମେଣ୍ଟରେ ଲେଖିବେ। ଆଉ ମୁଁ ଆଉ କିଛି ଜାଣିନି, ମୁଁ ଏଇସବୁ ଦିଏ। ଆଉ ମୋ ପାଇଁ ସାଧା ଟିକେ କରିବାର ଥିଲା। ଆଉ ସେଥିପାଇଁ ମୁଁ କ'ଣ କଲି ନା ତାକୁ ବସେଇ ଦେଇକିରି ସେଠି ଛାଡ଼ିଦେଲି ଖେଳିବାକୁ। ସେ ତା'ର ଖେଳିଲା ଆଉ ମୋ ବଡ଼ ପୁଅ ତା'ର ପାଠ ପଢ଼ିଲା ଯାଇ ବସିକିରି। ମୁଁ ମୋର ଏପଟରେ ରୋଷେଇବାସ ଆରମ୍ଭ କରିଦେଲି ପୁଣି। ଆଉ ଆଶା କରୁଛି ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଅନ୍ୟମାନଙ୍କୁ ଯେମିତି ସପୋର୍ଟ କରୁଛନ୍ତି, ମୁଁ ଭାବୁଛି ମୋତେ ବି ସେହିପରି ସପୋର୍ଟ କରିବେ। ଆପଣମାନଙ୍କ ବିନା ମୁଁ କିଛି ବି ନୁହେଁ, ତେଣୁ ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ତେବେ ଚାଲନ୍ତୁ, ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।